ସାଇଦ ମାଲୋ ସାଇଦ ମା ମା ଏରା वाला କଇ ସାପ ଆଗୁଟେ ଆଡିବ ମା ପାଟିରେ ବୁଲେଇଲା ଜୟ ନେ ନେ ନେଲୁଆ ଧ ତୁ ଧ ନେ ଆସେ ସାଇ ହାତରେ ଧରୁଛି ଆ ଧ ଦେଖୁନୁ ଦେଖେଇ ମା ଆସୁନୁ ନାଇଁ ଆରେ ମୁଁ ଧରିଦେବି ଆ ତୁ ବୋलो କଣ ଦେ ହେଇରେ ପୁଅ ସାଇ ଦେଲା ତାକୁ ଚାପି ଦେ ମୋ ହାତ ପାଖକୁ ଦେ ନଗୁନୁ ଧର ଡର କୁରାଟା ଆରେ ଛୋଟ ଡର ଲାଗୁନି ଜାଣୁଛି ଚୋପା ସେଇନା ଶଙ୍ଖ ଫୁଙ୍କିଲେ ଆଉ ସିଟି ଆସିଲେ ଡର ଲାଗୁଛି। ସିଏ କଣ ଏଇନା ଯାଇନାଣି ଧରୁଛି ଏଠି ଜାବିକିରି ଏ ଲିନା ଲିନା ଏ ଲିନା ଦେଖିଯା ସାଇ କେମିତି କଙ୍କଡା ଧରିଛି ଦେଖିଯା ଦେଖି ଯାଉନୁ କଙ୍କଡାଟାକୁ କେମିତି ଧରିକି କରୁଛି ନା ଦେଖିଛୁ ଦେଖିଛୁ ବୋଲୁ ନାଇଁ କାମୁଡୁନି ଛୋଟିଆ ଧରୁଛି କଣ ଦେବା ଧରି ପାରୁନି ଦେବାଟା ଡରକୁରା ସାଇଟା ଭଲ କେମିତି ହଉଛି ଇଏ ଧରିଛନ୍ତି ଧରିଛି ଦେଖୁନୁ ନାଇଁ ମୁଁ କଙ୍କଡା କାମୁଡି ପାରୁନି ଗୋଡ ଭାଙ୍ଗି ସାରିଲାଣି ତା ଗୋଡ ସିଏ ଭାଙ୍ଗି ସାରିଲାଣି ଚାପି ଚାପିକି ନଉନି ଧଇଲା କଞ୍ଚା ଖାଇଦେ କଣ ହଉଛି ଲୋ ମା ଧ ତୁ ଧରୁନୁ କିଛି କରିବନି ତୁ ହାତ ଦେଖୁନୁ ଆରେ ମୋ ପୁଅ ଡରକୁରାଟା ଫୁଟାଣି ଦେଖୁଛି ଖାଲି ଶୁଖିଲା ଫୁଟାଣି ଆଇଲୁ ଆ ଛୋଟୁ ଛୋଟୁ ଧରି ଦଉଛି ସାଇନା କଣ କଲା ସବୁ କରୁଛି ସିଏ ବି ଧରିବାକୁ କଣ ହଉଛି ପାଟିରେ ପଶେଇଦବ ଏଟା ୟୁଟ୍ୟୁବ ରେ ପଶିବ ଦେବା ନେଇଗଲା କଣ ଏଟା ଖାଇବା ଜିନିଷ ଖାଇବ ପଚରା ମା ମାନେ ଆଣି ଦେଇଛନ୍ତି କଙ୍କଡା ଖେଳିବା ଲାଗି ନାତି ଗଲା ରେ ଦେଖିଏ ଦେବା ରେ କଣ ହେଇଥାନ୍ତା ଇଏ କଣ ହେଇଥାନ୍ତା ଏ ଦେବା ଦେବେ କି ଧରୁନୁ ଆସୁନୁ ଭାଙ୍ଗି ସାରିଲାଣି ସେଠି ବଡ ନଉନୁ ଖରାରେ କେମିତି ଅନେଇଲେ ଝାଳ ନାଳ ହେଇକି କେମିତି ଏଇଟା ହଉଛି ନେଇବ ତୋର ନେଇଯାଉଛି ଆସୁନୁ କେମିତି ଡରୁଛି ଦେବା ଦେବା ଡରୁଛି ଏଠି ଛୋଟୁ ଧରୁଛି ଏଠି ଦେବା ଡରୁଛି ଝାଳ ବୋହି ଯାଉଛି ଖରାରେ ଆରେ ଉପରକୁ ଆସୁନୁ ଉପରକୁ
ଆହୁରି ମୋ ବାପ ଆରେ ଖରା ତୁ ଆସୁନୁ ଏଠି ପିଲାକୁ ଧୂଳିରେ ବସେନି ମୋ ଧୂଳିରେ ବସେନି ଦେଖ ଦେଖ କେମିତି ସାଇଜ ହଉଛି ଦେଖିଲୁ ଦେଖ ଦେଖ ଦେଖିଲୁ ଚାଲ ସାଇଜ ଖାଇବେ ଚାଲ ଦେଖିଲୁ ଖାଇଦେବଲେ ପୁଅ ତମର ଧମ ଛୋଟ ପିଲା ତାକୁ ଖାଇଦବ ପୁଅ ଦେଖେ ତୁ ଧରିବୁ ଦେଖେ ତୁ ଧରି ପାରୁଛୁ ନା ନାଇଁ ପୁଅ ପୁଅ ଧରେ ଜୟ ଜୟ ତାକୁ ଚକୁଲା କରି ଛାଟି ଆସି ଯା ତୁ নিচে চকুলা নিচে যা তু সেটি আলা আইরে ধ ପୁଅ ତୁ ଦେଖେ চকুলা কথা কইছি আলা করে যাবই ଏ ପୁଅ ତୁ ଧରେ ନହେଲେ ତୋର ସାଙ୍ଗମାନେ ସବୁ ଭାବିବେ ତୁ ଡରକୁରାଟା ବୋଲି ଧରିବା ଭିଡିଓ ଦେଖିଲା ପରେ ଜଲ୍ଦି ଆ ଦେଖିବୁ ମୁଠେଇକି ଦବ କିଛି କରିବନି ହଁ ହେଲା ଘରେ ଡର ଦେଖି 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 ଏଠି ଦେଖି ଦେଖେ କେମିତି ଧରିଛୁ ଦେଖିଆ ଖୋଲୁନୁ ଟିକେ ଖୋଲୁନୁ ହେଇଠି ଦେଖୁନା ଖୋଲୁନୁ ଟିକେ ଖୋଲ ଆଉ ଟିକେ ଖୋଲୁ ଏମିତି ଖୋଲିକି ଦେଖୁନୁ ଏମିତି ଦେଖି ଦେଖି আলে আলে সাইনু ଦେଖିଆ ଦେଖିଆ କେମିତି ଧରିଛୁ ଦେଖିଆ ଖୋଲୁନୁ ଟିକେ ନାକୁ ଖୋଲିଛି ସିଏ ଛାଡୁନି କାଳେ କାମୁଡି ଦବ ବୋଲି କିଛି ନାଇଁ ଛାଡୁନି ନାଇଁ କାମୁଡିବନି ଦେ ଦିଆ ଦେଖୁନୁ ଟିକେ ଦେଖା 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 ଦେଖୁନୁ ସେ ସାଇ ଧରିବ ବୋଲି ହେଲାଣି ସାଇ ଧରିବ ସାଇ ଦେ ସାଇ କହୁଛି ମୁଁ ଧରିବି দেখো দেখি ও তাকু তাকু খাই ବହୁତ ଛାଡ ତାକୁ ଛାଡି ଦିଅ ଦେଖିଆ ସିଏ ଦି ଜଣ ଯାକ ବାଡି ଧରା ଧରି ହେବେ ପୁଅ ତୁ ସାଇନର ତୋର ଖେଳେ ଦେଖିବୁ ନା ସେ ତୋଠୁ ଛଡେଇକି ନବ ଧରିକି ବୋ ତାକୁ ଛାଡ କଙ୍କଡା ଦେଖା ଦେବୁ ନା ସାଇନ ତୋ ଭିଡିକି ନବ ଶିବରେ ନାଚିବ ଦେଖୁନୁ କେମିତି ଉଠି ପଡୁଛି ପୁଅ ଦେଖୁନୁ ତୁ ସେଠି କଙ୍କଡା ଦେଖା ନା ଛୋଟ ନା ଭିଡିବ ଧରୁନୁ ତୁ ବସୁନୁ ବସୁନୁ ଏଠି ତୁ ହଁ ଦେଖ ସାଇ ଦେଖ ଦେଖିଆ ଥୋଇ ଥୋଇ ଏଇ ଦେଖ ସାଇ ତୁ ଛଡେଇକି ନେଇଯା ପୁଅ ତୁ ଛଡଉନୁ ଦେଖେ ସେ କଣ ହଉଛି ଡରି ଯାଉଛି ମୋ ପୁଅ ନେ ପୁଅ ତୁ ଧର ଟିକେ ଛଡେଇକି ନବୁ ଦେଖିଆ ସେ କାନ୍ଦୁଛି ଟିକେ କାନ୍ଦୁଛି ନା ନାଇଁ କିଛି ନାହିଁ ଧରନୁ ମୁଁ ତତେ ଦଉଛି ତୁ ଧରନୁ ହଁ ଦେଖ ଭାଇ ଦେଖା ତାକୁ ଦେଖା କେମିତି ହଉଛି ବାନ୍ତି କରିଦେଲାଣି ପୁରାଟା ବାନ୍ତି କରିଦେଲା କଙ୍କଡା ଧରିବାକୁ କେମିତି ହଉଛି ନା ବଦମାସିଆଟା ପୋଛିବେ କଙ୍କଡା ଗଲା କଙ୍କଡା ମୋ ପୁଅଟା ଡରକୁରାଟା ପୁଅ ଧଇଲୁ ନା ଚପଲ ସାଇ ଭିଡି ଆଣିବ ସାଇ ହଉଛି ବଡ ବୁଝିଲ ଖାନେ ଆମ ବୋଉ ଦେଖ ଧରିକି କେମିତି କରୁଛୁ ଦେଖ ଦେଖ କେମିତି ଧରିକି କରୁଛୁ ଦେଖ ଏ ବୋଉଟା ଗୋଡକୁ ଭିଡୁଥିଲୁ ହଁ ବା ହାତ ଗାଡି ଛୋଟୁ ଖେଳ ଚାଲିଛି କଙ୍କଡା ସାଙ୍ଗରେ ବାବରେ ତା ଦାନ୍ତ ଅଛି ସେ ଡର ବି ଭୟ ବି ନାହିଁ ଗୋଡ ହାତ କଙ୍କଡା ଖାଇଦବ ବୋଲି ତାକୁ ନେଇକି ଖାଇଦଉଛି ମୁଁ କାନ୍ଦୁଛି ଏଠି ଏମିତି ନେଇଯାଉଛି ବାଟିକି କେତେ ଲୋଭ ମୋ ପୁଅର ଦେଖୁଛ ଏଠି ଆହୁରି ଗୋଡ ଧୋଇଥିଲା ଆହୁରି ଗୋଡ ଦେଖିଲୁ ଭାଇ କିନ୍ତୁ କହୁଛି ତୁ କଙ୍କଡା ଖାଇଦବୁ ବୋଲି ଭାଇ କହୁଛି ତାକୁ ଛାଡିଦିଅ ସେ ତ ଧରିବ ବୋଲି କିଲିକି ଦେଉଛି ସବୁ ଖାଲି ପାଟିରେ ବସା ହବ ତା ପାଟି ଭାଙ୍ଗି ଦେଖ ସାଇନ କେମିତି ଧରିଛି